କରୋନା ମୁକାବିଲା ପାଇଁ ସମସ୍ତେ ନିଜ ନିଜ ଶୈଳୀରେ ଲଢ଼େଇ ଜାରି ରଖିଛନ୍ତି, ତେବେ ଏହି ଲଢ଼େଇରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଚକ୍ରଡ଼ା ପଞ୍ଚାୟତ ପାଦଲ ଗ୍ରାମର ଯୁବକ ସୌମ୍ୟ ରଞ୍ଜନ ବେହେରା। ନିଜ ହାତ ତିଆରି ବିଶୋଧନ କକ୍ଷ ତିଆରି କରି ସୌମ୍ୟ ଏବେ କରୋନାକୁ ମାତ୍ ଦେବା ପାଇଁ ପ୍ରସ୍ତୁତ। ଜଣେ ଇଲେକ୍ଟ୍ରି ଡିପ୍ଲୋମା ଇଞ୍ଜିନିୟର ଭାବେ ପାଠ ଶେଷ କରିଥିବା ସୌମ୍ୟ ତିଆରି କରିଛନ୍ତି ସ୍ୱୟଂଚାଳିତ ବିଶୋଧନ କକ୍ଷ। ଏହି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ସୌରଶକ୍ତିରେ ପରିଚାଳିତ। ଏହି ମେସିନ୍ରେ ଗୋଟିଏ ସୋଲାର ପ୍ଲେଟ, ପାଣି ଟାଙ୍କି, ସେନ୍ସର, ସୋଲାର ବୋର୍ଡ ପ୍ରଭୃତି ରହିଛି। କେବଳ ସେତିକି ନୁହେଁ, ଏହି ମେସିନ୍ରେ ଆପଣ ହ୍ୟାଣ୍ଡ ୱାଶ୍ କରିବା ସହିତ ନିଜ ମୋବାଇଲ, ଟେଲିଫୋନ୍ ଚାର୍ଜ ମଧ୍ୟ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏଥିରେ ଏକ ସିସି କ୍ୟାମେରା ମଧ୍ୟ ଫିଟିଂ କରାଯାଇଛି। ଏହି ଯନ୍ତ୍ରଟିକୁ ସୌମ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଉପହାର ଦେବେ ବୋଲି କହିଛନ୍ତି। ମୋ ନାଁ ସୌମ୍ୟରଞ୍ଜନ ବେହେରା, ମୁଁ ଚକଡ଼ା ପଞ୍ଚାୟତର ପଦଲ ଗ୍ରାମର ପିଲା। ତ ଗୋଟେ ସ୍ମାର୍ଟ ସବମିସନ୍ ସିଷ୍ଟମ୍ ମୁଁ ବନେଇଛି, ତାର ଉଦ୍ଦେଶ୍ୟ ହେଉଛି ତା ଦେହରେ ପାଞ୍ଚଟା ଡିଭାଇସ୍ କାମ କରୁଛି। ତ ସେଇଟା କଲେକ୍ଟରଙ୍କୁ ମୋର କଲେକ୍ଟରଙ୍କୁ ଗିଫ୍ଟ ହିସାବରେ ଦେବାର ଅଛି କି କଲେକ୍ଟରଙ୍କ ସାନିଟାଇଜେସନ୍ ଯେଉଁ ବାହାରକୁ ଯାଉଛନ୍ତି ବହୁତ କାମରେ, ତ ତାଙ୍କ ଉଦ୍ଦେଶ୍ୟରେ ମୁଁ ସେଇଟା ବନେଇଛି। ତ ତା ଦେହରେ ପାଞ୍ଚଟା ଡିଭାଇସ୍ କାମ କରୁଛି, ଆକ୍ୱାର୍ଡ ସିଷ୍ଟମ୍ ରହୁଛି, ସୋଲାର ସିଷ୍ଟମ୍ ରହୁଛି, ଟୋଟାଲ୍ କମ୍ପ୍ଲିଟ୍ ସିଷ୍ଟମ୍ଟା ସୋଲାର ହିଁ ଚାଲୁଛି। ତ ତା ଦେହରେ ଆପଣଙ୍କର ଫ୍ରି ୱାଇଫାଇ ସିଷ୍ଟମ୍ ଅଛି, ଆଉ ହ୍ୟାଣ୍ଡ ୱାଶ୍ ସିଷ୍ଟମ୍ ବି ଅଛି, ଆଉ ସାନିଟାଇଜେସନ୍ ସିଷ୍ଟମ୍ ଅଛି ତା ଦେହରେ। ତ ସେଟାର ଏକ୍ସଟ୍ରା ଫାସିଲିଟି କ'ଣ, ସେଇଟା ମୁଭେବୁଲ୍, ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବି ନେଇ ହେବ ତେବେ। ଆଉ ତା ଦେହରେ ପାଞ୍ଚଟା ସେନ୍ସର୍ କାମ କରୁଛି, ସ୍କ୍ରିନ୍ ଟଚ୍ ସେନ୍ସର୍, ଲାଇଟ୍ ସେନ୍ସର୍, ଆଉ ୱାଟର୍ ଲେବୁଲ୍ ସେନ୍ସର୍। ଆଉ ସେଟାର ଖାସିୟତ ହେଉଛି ମୋବାଇଲ ୱାଇଫାଇରେ ଆପଣ ମୋବାଇଲରେ ବି ତାକୁ ଅନ୍ କରିପାରିବେ, ମୋବାଇଲରେ ବି ତାକୁ ଅଫ୍ କରିପାରିବେ। ୱାଇଫାଇ ଡିଭାଇସ୍ ବି ଗୋଟେ କାମ କରୁଛି ତା ଦେହରେ, ଆଉ ତା'ର ମାନେ ସେଫ୍ଟି ପାଇଁ, ତା'ର ସିକ୍ୟୁରିଟି ପାଇଁ ସିସିଟିଭି କ୍ୟାମେରା ବି ଗୋଟେ ଲାଗିଛି ତା'ର। କ'ଣ ହେଉଛି, ସେଇଟା ମେଡ଼ିକାଲ ପ୍ରପୋଜର୍ରେ ଲାଗିପାରିବ। ମେଡ଼ିକାଲରେ ଦେଖନ୍ତୁ, ଫ୍ରେଶ୍ ୱାଟର୍ ମିଳୁନି, ତ ମୋବାଇଲ ଚାର୍ଜ କରିବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ଆଉ ମୁଖ୍ୟତଃ କରୋନା ପେସେଣ୍ଟମାନଙ୍କର ଲୋକ ଭୟଭୀତ ହୋଇକିନି ଯେଉଁ ମେଡ଼ିକାଲକୁ ଯାଉନାହାନ୍ତି, କାରଣ ପେସେଣ୍ଟ ସେମାନେ ସାନିଟାଇଜେସନ୍ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ମେଡ଼ିକାଲରୁ ସାନିଟାଇଜେସନ୍ ହୋଇକି ଆସିବେ। ମୁଖ୍ୟତଃ ମୁଁ ଜିଲ୍ଲା ପ୍ରଶାସନକୁ କଲେକ୍ଟର ସାର୍ଙ୍କୁ ଡୋନେଟ୍ କରିଛି, ତ ସେମାନେ ବି ବହୁ ଜାଗା ବୁଲୁଛନ୍ତି, ତ ସେ ନିଜକୁ ନିଜେ ସାନିଟାଇଜେସନ୍ କରିବା ପାଇଁ ସେଇଟା ମୁଁ କଲେକ୍ଟର ସାର୍ଙ୍କ ଉଦ୍ଦେଶ୍ୟରେ ବନେଇଛି। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।